ଚୀନର ଦୁଃଖ ହୋୟାଙ୍ଗ ହୋ। ହଁ, ସେଇ ହୋୟାଙ୍ଗ ହୋ ନଦୀ କୂଳରେ ଗଢ଼ି ଉଠିଥିଲା ପ୍ରାଚୀନ ଚୀନ ସଭ୍ୟତା ବା ହୋୟାଙ୍ଗ ହୋ ସଭ୍ୟତା। ପ୍ରାଚୀନ ମିଶର ସଭ୍ୟତାର ସମକାଳୀନ ଏହି ସଭ୍ୟତା ନିଜର ଅଦ୍ୱିତୀୟ ଛାପ ଛାଡ଼ି ଯାଇଛି ବିଶ୍ୱ ଇତିହାସରେ। ହଁ, ସେଇ ଚିର ଉଜ୍ଜ୍ୱଳ ହୋୟାଙ୍ଗ ହୋ ସଭ୍ୟତା ଚୀନ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଚୀନ ଦେଶର ଉତ୍ତରରେ ବିଶାଳ ମରୁଭୂମି, ଆଉ ଦକ୍ଷିଣ ପଶ୍ଚିମରେ ସୁଉଚ୍ଚ ହିମାଳୟ ପର୍ବତ, ପୂର୍ବରେ ରହିଛି ବିଶାଳ ସମୁଦ୍ର, ଆଉ ଏହି ଭୂଭାଗ ଘେରା ବିଶାଳ ଭୂଖଣ୍ଡରେ ଗଢ଼ି ଉଠିଥିଲା ହୋୟାଙ୍ଗ ହୋ ସଭ୍ୟତା। ଏହା ବିଶ୍ୱର ଅନ୍ୟ ସମକାଳୀନ ସଭ୍ୟତାମାନଙ୍କ ସହିତ ତାଳ ଦେଇ ପ୍ରସ୍ଫୁଟିତ ହୋଇପାରିଥିଲା ଓ ନିଜର ଛାପ ଛାଡ଼ି ଯାଇଥିଲା। ଅର୍ଥାତ୍ ଆଜକୁ ପ୍ରାୟ 5000 ବର୍ଷ ତଳୁ ଗଢ଼ି ଉଠିଥିଲା ଏହି ସଭ୍ୟତା। ଏହି ସଭ୍ୟତା ନିଜର ଉନ୍ନତ ଜୀବନଶୈଳୀ ଓ ଅନନ୍ୟ ସଂସ୍କୃତି ବଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ପଶ୍ଚିମରୁ ପୂର୍ବ ଓ ଉତ୍ତରରୁ ଦକ୍ଷିଣ ବିସ୍ତୃତ ସାପ ଆକୃତିର ଏହି ବିଶାଳ ନଦୀ ହୋୟାଙ୍ଗ ହୋ ଥିଲା ଚୀନ ସଭ୍ୟତାର ଆଧାର। ଆଉ ଏହାରି କୂଳରେ ଗଢ଼ି ଉଠିଥିଲା, ପ୍ରସ୍ଫୁଟିତ ହୋଇଥିଲା ଏହାରି କୂଳରେ ହୋୟାଙ୍ଗ ହୋ ସଭ୍ୟତା। ଧୀରେ ଧୀରେ ସମୟର ପ୍ରଭାବରେ ବିଲୁପ୍ତ ହୋଇଗଲା ସେହି ସଭ୍ୟତା। ସେହି ହୋୟାଙ୍ଗ ହୋ ସଭ୍ୟତା, ଯିଏକି ଚୀନର ସର୍ବପୁରାତନ ସଭ୍ୟତା ଜଣାଯାଏ। ଆଉ ହଜାର ହଜାର ବର୍ଷ ପରେ ମଧ୍ୟ ଆଜି ମିଳୁଛି ତାହାର ଅବଶେଷ, ଯିଏକି କହିଦେଉଛି ଏହାର ମହାନ ଗାଥା। ଏହି ସଭ୍ୟତା ଥିଲା ବିଶ୍ୱର ଅନ୍ୟ ସଭ୍ୟତାମାନଙ୍କଠୁ ଭିନ୍ନ। ଏହାର ସଂସ୍କୃତି, କଳା, ବାସ୍ତୁକଳା, ଘର ତିଆରି, ମାଟି ପାତ୍ର ଆଉ ନିର୍ମାଣ ଆଦି ଥିଲା ଅନନ୍ୟ। ଚୀନର ଅନ୍ୟ ନଦୀ କୂଳରେ ମଧ୍ୟ ସଭ୍ୟତାମାନ ଗଢ଼ି ଉଠିଥିଲା, କିନ୍ତୁ ହୋୟାଙ୍ଗ ହୋ ସଭ୍ୟତାର ବିଶ୍ୱ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି। ସେହି ମହାନ ହୋୟାଙ୍ଗ ହୋ ସଭ୍ୟତା ଚୀନ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠା। ଚୀନର ଦୁଃଖ ନାମରେ ଜଣା ହୋୟାଙ୍ଗ ହୋ ନଦୀ। ପ୍ରତିବର୍ଷ ଏହି ନଦୀରେ ବନ୍ୟା ଆସି ଅନେକ କ୍ଷୟକ୍ଷତି କରି ପକାଉଥିଲା। ହଜାର ହଜାର ବର୍ଷର ଚୀନ ଇତିହାସରେ ଏହି ନଦୀ ନିଜର ଦିଗ ପରିବର୍ତ୍ତନ କରିଛି ଶହ ଶହ ଥର, ଆଉ 1500ରୁ ମଧ୍ୟ ଅଧିକ ଥର ମହାବନ୍ୟା ସୃଷ୍ଟି କରିଛି। ତାଣ୍ଡବ ଭାଙ୍ଗି ଦେଇଛି ଚୀନର ମେରୁଦଣ୍ଡ, ଭୁଷୁଡ଼ି ଯାଇଛି ଚୀନ ଦେଶର ଅର୍ଥନୀତି। ଏହା ଭସାଇ ନେଇଛି ସବୁକିଛି, ଆଉ ଖାଲି ଦେଇଛି ଦୁଃଖ ହିଁ ଦୁଃଖ। ପ୍ରତି ବନ୍ୟା କରିଛି ତାହାର ପାଣିକୁ ହଳଦୀ ବର୍ଣ୍ଣ। ସେଥିପାଇଁ ହୋୟାଙ୍ଗ ହୋର ଅନ୍ୟ ନାମ ୟେଲୋ ରିଭର ବା ହଳଦିଆ ରଙ୍ଗର ନଦୀ ହୋୟାଙ୍ଗ ହୋ। ଚୀନର ଦୁଃଖ। ହୋୟାଙ୍ଗ ହୋ ନଦୀର ପୃଷ୍ଠଭାଗ ଅନ୍ୟ ନଦୀମାନଙ୍କ ପରି ଆବଡ଼ା ଖାବଡ଼ା ନଥିଲା, ଥିଲା ସମତଳ ବା ପ୍ଲେନ୍। ତେଣୁକରି ସବୁ ମାଟି ଧୋଇ ହୋଇ ଯାଇ ସମୁଦ୍ରରେ ପଡ଼ୁଥିଲା। ତେଣୁକରି ହୋୟାଙ୍ଗ ହୋ ନଦୀର ଅନ୍ୟ ନାମ ହଳଦିଆ ରଙ୍ଗର ନଦୀ ବା ୟେଲୋ ରିଭର। ଆଉ ଯେଉଁ ସାଗରରେ ପଡ଼ୁଥିଲା ପାଣି, ତାର ନାଁ ହେଉଛି ୟେଲୋ ସି, ଚୀନର ପୂର୍ବ ପାର୍ଶ୍ୱରେ ଅବସ୍ଥିତ। କିନ୍ତୁ ଆଜିର ଚୀନ ବିଶ୍ୱର ମହାଶକ୍ତି, ଅର୍ଥନୈତିକ କେନ୍ଦ୍ର ଆଉ ମ୍ୟାନୁଫ୍ୟାକ୍ଚରିଂ ହବ୍। ଆଜି ଚୀନ ଛିଡ଼ା କରିଛି ନିଜର ବିଶାଳ ଅର୍ଥନୀତି। ବହୁ ସଂଗ୍ରାମର ପରେ ମଧ୍ୟ 1949 ମସିହାରେ ସ୍ୱାଧୀନତା ପରଠୁ ଧୀରେ ଧୀରେ ଉନ୍ନତି କରୁଥିବା ଚୀନ କିନ୍ତୁ ଏବେ କ୍ଷିପ୍ର ଗତିରେ ଆଗେଇ ଚାଲିଛି। କୁଶଳୀ ମାନବ ସମ୍ବଳ, କର୍ମନିଷ୍ଠା ଆଉ ଉପଯୁକ୍ତ ପ୍ଲାନିଂ ଫଳରେ ଚୀନ ଆଜି ସୁଦୃଢ଼, ଅଭିବୃଦ୍ଧିଶୀଳ ଆଉ ବିଶ୍ୱଶକ୍ତିରେ ପରିଣତ ହୋଇପାରିଛି। ନା ଅଛି ଆଉ ହୋୟାଙ୍ଗ ହୋର ଦୁଃଖ, ନା ଅଛି କ୍ଷୟକ୍ଷତିର ଭୟ। ସେହି ହୋୟାଙ୍ଗ ହୋ ସଭ୍ୟତା କିନ୍ତୁ ଚୀନ ଇତିହାସର ମୂଳ ସଭ୍ୟତା, ଆଉ ଇଏ ଥିଲା ତାର ମହାନ ଗାଥା। ହୋୟାଙ୍ଗ ହୋ। ଆଉ ଚୀନର ଇତିହାସ ପ୍ରାଚୀନ କାଳରୁ କୀର୍ତ୍ତି ଭରା। ଦୁନିଆର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଚୀନର ସେହି ବିଶାଳ ପ୍ରାଚୀର ବା ଦ ଗ୍ରେଟ୍ ୱାଲ୍ ଅଫ୍ ଚାଇନା କଥା ତ ନିଶ୍ଚୟ ସମସ୍ତେ ଜାଣିଥିବେ ପ୍ରାୟ। ଏହା ଏତେ ବିଶାଳ ଯେ ମହାକାଶର ସେହି ଅନତି ଦୂରରୁ ମଧ୍ୟ ଦେଖାଯାଏ ଆଉ ଜଣାପଡ଼ିଯାଏ।
ଦୁନିଆରେ ଏମିତି ଅଳ୍ପ କେତୋଟି ମଧ୍ୟରୁ ଏହା ଗୋଟିଏ ଯିଏକି ଆକାଶରୁ ଦେଖାଯାଇଥାଏ। ହଁ, ଏହି ବିଶାଳ ପ୍ରାଚୀରର ଲମ୍ବ ଚୀନର ସେହି ବିଶାଳ ପ୍ରାଚୀର, ଏହାର ଲମ୍ବ ପ୍ରାୟ 2200 କିଲୋମିଟର ବା 2200 କିଲୋମିଟର। ଟିକେ ଚିନ୍ତା କରି ଦେଖନ୍ତୁ ତ, 2200 କିଲୋମିଟର ଅର୍ଥାତ୍ କଟକରୁ କନ୍ୟାକୁମାରୀ, ଓଡ଼ିଶାର କଟକରୁ କନ୍ୟାକୁମାରୀ ବିବେକ ଏକ୍ସପ୍ରେସ୍ ଟ୍ରେନ୍ ଯାଏ, ଆଉ ତାକୁ ଲାଗେ 41 ଘଣ୍ଟା 5 ମିନିଟ୍, ମାନେ ପ୍ରାୟ 2 ଦିନ। ଚୀନର ପ୍ରାଚୀର ଏତେ ବିଶାଳ ଯେ ଏହି ଏକ୍ସପ୍ରେସ୍ ଟ୍ରେନ୍ ଗତି କରିବାକୁ ତାକୁ 2 ଦିନ ଲାଗେ ସେଇ ପହଞ୍ଚିବାକୁ ସେହି ଦୂରତାରେ। ଦେଖନ୍ତୁ ତ ଏହି ପ୍ରାଚୀର କେତେ ବିଶାଳ, କେତେ ମହାନ। ଏହି ପ୍ରାଚୀର ଏକାଥରେ ଗଢ଼ି ହୋଇନାହିଁ, ଏହା ଶହ ଶହ ଥର ଭଙ୍ଗା ଯାଇଛି ଶତ୍ରୁମାନଙ୍କ ଦ୍ୱାରା, ଆଉ ଆପେ ଆପେ ମଧ୍ୟ ନଷ୍ଟ ହୋଇଛି ଅନେକ ଥର। ତାହାପରେ ମଧ୍ୟ ହଜାର ହଜାର ଥର ବିଭିନ୍ନ ସମୟରେ ଚୀନ ରାଜବଂଶମାନଙ୍କ ଦ୍ୱାରା ଗଢ଼ା ହୋଇଛି ଏହି ବିଶାଳ ପ୍ରାଚୀର, ଆଉ ନୂଆ ନୂଆ ପ୍ରାଚୀର ଯୋଡ଼ା ଯାଇଛି ଏହା ସହ। ଫଳରେ ଏହାର ଏତେ ବିଶାଳ ଆକାର ହୋଇପାରିଛି। ହଁ, ଏହି ପ୍ରାଚୀର ଖ୍ରୀଷ୍ଟପୂର୍ବ ସମୟରୁ ଚୀନର ଉତ୍ତର ଭାଗରେ ବିସ୍ତାର ହୋଇ ଚାଲିଛି। ବିଗତ ବର୍ଷମାନଙ୍କରେ ବାହ୍ୟ ଶତ୍ରୁ ଆକ୍ରମଣରୁ ରାଜ୍ୟକୁ ସୁରକ୍ଷିତ ରଖିବାକୁ ବିଭିନ୍ନ ସମୟରେ ରାଜାମାନଙ୍କ ଦ୍ୱାରା ମାଟି, ଇଟା, ପଥର, ଏମିତିକି କାଠ ମଧ୍ୟ, ସିମେଣ୍ଟ ଆଦି ବ୍ୟବହୃତ ହୋଇଛି। ଏଥିରେ ପାହାଡ଼ ପର୍ବତରୁ ଆରମ୍ଭ କରି ମରୁଭୂମି, ସମତଳ ଆଦି ଅଞ୍ଚଳ ଦେଇ ବିସ୍ତୃତ ଏହି ବିଶାଳ ପ୍ରାଚୀର, ଦ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଏହା 5ରୁ 7 ମିଟର ମଧ୍ୟରେ ଉଚ୍ଚତା ଅନେକ ଜାଗାରେ, ଆଉ ପ୍ରାୟ ମଝିରେ ମଝିରେ ଗୋଟେ ଗୋଟେ ୱାଚ୍ ଟାୱାର ଅଛି, ଯେଉଁଥିରେ ରହି ଶତ୍ରୁମାନଙ୍କୁ ନିରୀକ୍ଷଣ କରାଯାଉଥିଲା, ଆଉ ଶତ୍ରୁମାନଙ୍କୁ ଦମନ ମଧ୍ୟ କରାଯାଉଥିଲା ସେଇ ପ୍ରାଚୀର ଉପରୁ। ଏହି ପ୍ରାଚୀର ଉପରେ ରହିଛି ଚୀନର ଯାତାୟାତ କରିବା ପାଇଁ ରାସ୍ତା, ଆଉ ଶତ୍ରୁମାନଙ୍କୁ ସୈନ୍ୟମାନେ ଏଇଠାରୁ ହିଁ ଆକ୍ରମଣ କରୁଥିଲେ। ଏହା ହେଉଛି ଚୀନର ବିଶାଳ ପ୍ରାଚୀର, ଆଉ ଚୀନର ଗର୍ବ ଆଉ ସ୍ୱର୍ଣ୍ଣିମ ଇତିହାସର ମୁଖ ସାକ୍ଷୀ। ହଁ, ଦ ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଚୀନର ବିଶାଳ ପ୍ରାଚୀର। ଇଏ ଥିଲା ଚୀନର ମହାନ ଇତିହାସ। ଆଜି ପାଇଁ ଏତିକି। ମୁଁ ଏତିକିରେ ରହୁଛି। ନିଜେ ଜାଣନ୍ତୁ, ଶିଖନ୍ତୁ, ଆଉ ଅନ୍ୟକୁ ଜଣାନ୍ତୁ ମଧ୍ୟ। ସେଥିପାଇଁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଦିଅନ୍ତୁ ଫ୍ରିରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯେପରିକି ଅନ୍ୟମାନେ ଜାଣିପାରିବେ।